ବେବି ତାଙ୍କ ବାପା ପହଞ୍ଚୁ ପହଞ୍ଚୁ ବେବି କହିଲା, ବାପା ମୁଁ ଯିବି ପାର୍କ। ତା ବାପା ମନା କରିବା ହେତୁ ତା ଦିଦିକୁ ଗଟା ପଟା କରିକି ମାରୁଛି। ତା ବାପା କହିଲେ, ହଉ ମାରେନା, ମୁଁ ତତେ ନେଇକି ଯିବି ପାର୍କ। ତା ବାପା ଫଟାଫଟ ରେଡ଼ି ହେଇ ତାଙ୍କ ତିନି ଭଉଣୀକି ନେଇ ବାହାରିଗଲେ ପାର୍କ। ପାର୍କରେ ପହଞ୍ଚୁ ପହଞ୍ଚୁ ବେବିନ ଗାଡ଼ିରେ ଓହ୍ଲେଇକି ସେ ଦୌଡ଼ିକି ଆଗେ ପଳେଇଗଲା। ତା ସହିତ ତା ବାପା ବି ଦୌଡ଼ୁଛନ୍ତି। ସେ ଖେଳିବା ପାଇଁ ଏତେ ଯେ ଖୁସି, ସେମାନେ ଗାଡ଼ିରେ ଓହ୍ଲେଇକି ଦୌଡ଼ିଛି। ସେ ପାର୍କରେ ଏତେ ସାରା ଖେଳନା ଅଛି, ସେ ଦେଖି ତାଙ୍କ ତିନି ଭଉଣୀର ମନ ବହୁତ ଖୁସି। ବେବିନ କହିଲା, ଦିଦି ଆମେ ଏଇଠି ବସିବା, ବସିକି ଆମେ ଝୁଲିବା। ମୋ ବଡ଼ ଝିଅ ସେ ଖସରା ପାଖରୁ ସେ କେଣିକି ଯାଉନାହିଁ ଟୋଟାଲ। ବେବିନ ଏତେ ସାରା ଯେ ଖୁସି, ଖେଳୁ ଖେଳୁ କହୁଛି, ମାମା ଆମେ ଫେର କାଲି ଆସିବା। ମୋ ଝିଅ ତ ଏନ୍ଜୟ କରୁଛନ୍ତି, ତାହେଲେ ଆମେ କ'ଣ କରିବୁ? ଆମେ ବି କହିଲେ ଆମେ ଟିକେ ବୁଲି ଆସିବା। ପାର୍କରେ ଚାରିପିଠି ଆମେ ବୁଲିକି ଆସିଲା ବେଳକୁ ଏତେ ସାରା ଛୁଆ, ତାଙ୍କ ସହିତ ବେବିନ, ଗେଲା, ସୁନୁ କେତେ ଯେ ଏନ୍ଜୟ କରୁଛନ୍ତି। ବଡ଼ ଲୋକଙ୍କ ପାଇଁ ବି ଏକ୍ସରସାଇଜ୍ କରିବା ପାଇଁ ବଡ଼ ଲୋକଙ୍କ ପାଇଁ ବି ଅଛି। ଆମ ଓଡ଼ିଶାରେ ଯଦି ଏଇଭଳିଆ ପାର୍କ ଥାନ୍ତା କେତେ ଭଲ ହେଇଥାନ୍ତା। ଖେଳି ସାରି ଆମେ ଆସି ପହଞ୍ଚିଗଲେ ଘରେ। ମୋ ପିଲା ତ ଏତେ ବଦମାସ, ଆପଣଙ୍କ ପିଲା କେତେ ବଦମାସ କମେଣ୍ଟରେ ଜଣେଇବେ। ରାଧେ ରାଧେ।